फ्रेंड्स आपण मानक पुनर्बार स्वागत जनाए आपण मानक सम्मुखें एक दमदार वीडियो उपस्थापन करुचु। जो वीडियोटी आपण मानक अत्यंत भल लगे बोली आशा करुचु। निश्चित भाव में चैनल को लाइक सब्सक्राइब करने सहित पाखर थिबा बेल आइकन टी दबाई देवे। भारत देशर ओडिशा राज्यर पुरी सहर में जो जगन्नाथ मंदिर निर्मित होइछि ताहा केबे एवं कहा द्वारा निर्मित होइथिला सही पार्ट 1 वीडियोटी अनेक दर्शक मानक मन को छुईंची एवं अनेक दर्शक माने मध्य पार्ट 2 वीडियोटी देखिबा पई कमेंट सेक्शन रे रिक्वेस्ट मध्य करिसेंती। सो फ्रेंड्स आपण मानक उद्देश्य रे पार्ट 2 वीडियोटी आज आपण मानक पई जेमिति कि फ्रेंड्स आपण माने समस्त जानती जे कि मालवर राजा इंद्रद्युम्न एक दिन नीलमाधव विष्णु को मूर्ति को स्वप्न दर्शन करथिले जहाद्वारा से विष्णु को प्रेम रे एते भावविवर हो जाइतिले कि से मूर्ति क्यों जगार अच्छी ताहार अन्वेषण निमंते तांकर मंत्री विद्यापति को दायित्व देइथिले एवं मंत्री विद्यापति सही मूर्तिर दर्शन करी राजा इंद्रद्युम्न को तुरंत खबर पहुँचाइथिले। सही मूर्तिर दर्शन निमंते जेतेबेले राजा इंद्रद्युम्न तांको निजर सैन्य सामंत धरी नीलकंदर आसी पहुँचती सही मूर्ति से जगार अंतर्ध्यान हो जाइथिले। तेणु राजा न खाई न पी सेठार अनशन करते नीलमाधव दर्शन करने। हठात आकाश दैववाणी शुणा मिलता मत जदि दर्शन करने को तुम्हें अभिलाष करुच तेरे नीलाचल मो एक मंदिर निर्माण कर सेठार मु तुमको दर्शन देवा सहित समस्त निकटर पूजा ग्रहण करी। यह शुणी राजा खुशी गदगद हो गले आउ नीलाचल मंदिर निर्माण करदे। से मंदिर प्रतिष्ठा निमंते ब्रह्मा को निमंत्रण करने ब्रह्मलोक को गले। ब्रह्मा को निमंत्रण करिकी फेरिला बेलू जितेबाला से ओडिशा रे पहुँचले देखिले से 9टा जुग बीती जाइए एवं ओडिशा रे एक नूतन राजवंश प्रतिष्ठित हो सारी। आउ से राजवंशर राजा कालमाधव मंदिर को आविष्कार करी पोती होइतबा बाली उद्धार करी से मंदिर रे मूर्ति स्थापन करने को चेष्टा करुचंती। ये सब जिनस को देखी राजा इंद्रद्युम्न सहन न करि पारि प्रचंड काल एवं ब्रह्मा साक्ष्य प्रमाण अनुसार मंदिर निर्माता राजा इंद्रद्युम्न बोली प्रमाणित है। यही कथावाक्यटी सर्वप्रथमे 15श शताब्दी रे रचित सारला दासଙ୍କ महाभारत रे उल्लेख होइतिबा देखिबाकू मिले। किंतु मादल पांजी संपूर्ण रूपे ए कथा को काटिके अलगा करि दैछि जहाँकि जगन्नाथ मंदिर निर्माण संपर्क में अन्य एक प्राचीन किंवदंती उल्लेख होइथिबार देखा जाए। सही अनुसार पुरी जगन्नाथ मंदिर सर्वप्रथमे सोमवंशीय राजा जजाति केशरी द्वारा निर्मित होइथिबार प्रमाण मिले। कारण सोमवंशी राजा मानक राजत्व काल रे सोमवंशी राजा मानकर इतिहास रे जजाति नाम रे प्रथम जजाति जहाँकि 885 मसीह 925 मसीह पर्यंत एवं द्वितीय जजाति 1025 मसीह 1040 मसीह पर्यंत 2 जन जजाति राजत्व करुले। उभयों मध्यरु किए जगन्नाथ मंदिर निर्माण करथिले से विषय रे अनेक प्रकारर मत पार्थक्य देखा जाए। अनेक लोकों मतरे एही मंदिर द्वितीय जजाति निर्माण करथिले। सही अनुसार यही मंदिर प्राय 1035 मसीह निर्मित होइतिला। अन्य केतेकों मतरे यही मंदिर प्रथम जजाति राजत्व काल रे निर्मित होइतिला। सही अनुसार यह 900 मसीह निर्माण होइतिला। जदि देखा जाए अनेकों मतरे मध्य तोसलीर भैमकर राजवंश रे त्रिभुवन महादेवी नाम 3 जन राणी राजत्व करुଥିଲେ। द्वितीय त्रिभुवन महादेवी पृथ्वी महादेवी कौशलर सोमवंशी राजा प्रथम जजाति भौणी थिले। 900 मसीहा शेष दशंधि एही राणी निजर भाई प्रथम जजाति साहाय्य पुरी समुद्र कूल सर्वप्रथम जगन्नाथ मंदिर निर्माण करथिले। परवर्ती काल रे एही मंदिर जराजीर्ण होई भग्नावस्था प्राप्त हेबारु एहार पुनरुद्धार करने जाई गंगराज तृतीय अनंग भीमदेव ताहारी स्थान रे वर्तमानर सुविशाल जगन्नाथ मंदिर निर्माण करथिले। मात्र गंगराजा मानकर अभिलेखारे एही मंदिर निर्माण गंगराजा चोड़ंग देव बोली उल्लेख होइछि। चोड़गंग देव प्राय
1110 ମସିହାରେ ଓଡ଼ିଶା ଅଧିକାର କରିଥିଲେ ଏବଂ 1147 ମସିହା ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ସୁତରାଂ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ 1110 ମସିହା ପରେ ଏବଂ 1147 ମସିହା ପୂର୍ବରୁ ଆରମ୍ଭ ହୋଇଥିଲା। ଅନେକ ଐତିହାସିକଙ୍କ ମତରେ ଚୋଡ଼ଗଙ୍ଗ ଦେବ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ତାହା ତାଙ୍କର ପୁତ୍ର ଓ ଉତ୍ତରାଧିକାରୀମାନେ ସମ୍ପୂର୍ଣ୍ଣ କରିଥିଲେ। ଏତିକିରେ ଏହି କାହାଣୀ ସରୁନାହିଁ। ଯଦି ବିଶ୍ଳେଷଣରୁ ପ୍ରମାଣିତ ହୁଏ ଯେ ସର୍ବପ୍ରଥମ ଜଗନ୍ନାଥ ମନ୍ଦିର ଯିଏ ବି ନିର୍ମାଣ କରିଥାନ୍ତୁ ନା କାହିଁକି ନବମ ଶତାବ୍ଦୀ ପୂର୍ବରୁ ନିର୍ମାଣ ହୋଇନଥିଲା। କାରଣ ନବମ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ପୁରୁଷୋତ୍ତମ ବା ଜଗନ୍ନାଥ ବୋଲି କୌଣସି ମୂର୍ତ୍ତି ମଧ୍ୟ ପୂଜା ହେଉନଥିଲା। ତେବେ ନବମ ଶତାବ୍ଦୀରୁ ଜଗନ୍ନାଥ ମନ୍ଦିର ନିର୍ମାଣ କରି ତହିଁରେ ପୁରୁଷୋତ୍ତମ ବା ଜଗନ୍ନାଥ ମୂର୍ତ୍ତି ସ୍ଥାପନ କରି ପୂଜା କରିବା କାହିଁକି ଆବଶ୍ୟକ ହେଲା, ତାହାର କୌଣସି ଯଥାର୍ଥ ଉତ୍ତର କୌଣସି ଆଧ୍ୟାତ୍ମିକବାଦୀମାନଙ୍କ ପାଖରେ ନାହିଁ। କାରଣ ନବମ ଶତାବ୍ଦୀ ପୂର୍ବରୁ ଜନସାଧାରଣ ଜଗନ୍ନାଥ ପୂଜା କରୁନଥିଲେ ମଧ୍ୟ ସେମାନଙ୍କର କୌଣସି ବି ଅସୁବିଧା ହେଉନଥିଲା। ବର୍ତ୍ତମାନ ବା ଭବିଷ୍ୟତରେ ଯଦି ନ କରନ୍ତି ତେବେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଯଦି ଆଉ ଏକ ଉଦାହରଣ ଦେଖାଯାଏ, ଯେତେବେଳେ ଜରାସବର ଶର ଆଘାତରେ ମୃତ୍ୟୁବରଣ କରିଥିବା ଶ୍ରୀକୃଷ୍ଣଙ୍କ ଶରୀରକୁ ଅର୍ଜୁନ ଅଗ୍ନିରେ ସମ୍ପୂର୍ଣ୍ଣ ଭାବେ ଦଗ୍ଧୀଭୂତ କରି ନପାରି ଦ୍ୱାରିକା ନିକଟସ୍ଥ ସମୁଦ୍ରରେ ଭସାଇ ଦେଇଥିଲେ, ସେହି ଅର୍ଦ୍ଧଦଗ୍ଧ ଶରୀର ଏକ ଦାରୁ ଅର୍ଥାତ୍ ବୃକ୍ଷରେ ପରିଣତ ହୋଇ ସମୁଦ୍ର ବକ୍ଷରେ ଭାସି ଆସି ପୁରୀର ବାଙ୍କି ମୁହାଣରେ ଲାଗିଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନାଦେଶ ପାଇ ପ୍ରଭାତରୁ ଯାଇ ବାଙ୍କି ମୁହାଣରେ ଭାସୁଥିବା ସେହି ଦାରୁକୁ ଦର୍ଶନ କଲେ ଏବଂ ସ୍ୱପ୍ନାଦେଶ ଅନୁସାରେ ସେହି ଦାରୁରେ ମୂର୍ତ୍ତିକୁ ନିର୍ମାଣ କରିବା ନିମିତ୍ତେ ତାକୁ ସ୍ଥଳଭାଗକୁ ଆଣିବା ପାଇଁ ସୈନ୍ୟ ସାମନ୍ତମାନଙ୍କୁ ନିୟୋଜିତ କରାଗଲା। ଦାରୁକୁ କୌଣସି ପ୍ରକାରରେ ସ୍ଥଳଭାଗକୁ ଆଣିପାରିଲେ ନାହିଁ। ତାଙ୍କର ସମସ୍ତ ଉଦ୍ୟମ ବ୍ୟର୍ଥ ହୋଇଗଲା। ରାଜା ପୁଣି ନୀଳମାଧବ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ରାଜାଙ୍କୁ ପୁଣି ସ୍ୱପ୍ନଦାସ ହେଲା, ଦାରୁକୁ ମୋର ପରମ ପ୍ରିୟ ଭକ୍ତ ବିଶ୍ୱାବସୁ ସ୍ପର୍ଶ ନ କରିବା ଯାଏଁ ଦାରୁ ସ୍ଥଳଭାଗକୁ ଆସିବ ନାହିଁ। ତେଣୁ ଦାରୁକୁ ସ୍ଥଳଭାଗକୁ ଆଣିବା ପାଇଁ ଭକ୍ତ ବିଶ୍ୱାବସୁକୁ ଉପସ୍ଥିତ କରାଇ ତାଙ୍କ ହାତରେ ଦାରୁକୁ ସ୍ପର୍ଶ କରାଅ। ସ୍ୱପ୍ନ ଆଦେଶ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଶ୍ୱାବସୁଙ୍କ ନିକଟକୁ ଯାଇ ନିବେଦନ କରିଥିଲେ। ବିଶ୍ୱାବସୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିବେଦନକୁ ରକ୍ଷା କରି ପୁରୀର ବାଙ୍କି ମୁହାଣରେ ପହଞ୍ଚିଲେ। ଦାରୁକୁ ଦର୍ଶନ କରି ପ୍ରାର୍ଥନା କଲେ, ସ୍ଥଳଭାଗକୁ ଆସିବା ପାଇଁ ନିବେଦନ କଲେ ଏବଂ ଏକାକୀ ନିଜ କାନ୍ଧରେ ଦାରୁକୁ ବହନ କରି ବିଗ୍ରହ ନିର୍ମାଣ ପାଇଁ ନିର୍ଦ୍ଧାରିତ ହୋଇଥିବା ସ୍ଥାନରେ ପହଞ୍ଚାଇଲେ। ଏହି ସମୟରେ ବିଗ୍ରହ ନିର୍ମାଣ ପାଇଁ ତଥାକଥିତ ବିଶ୍ୱକର୍ମା ବୃଦ୍ଧ ବ୍ରାହ୍ମଣର ଛଦ୍ମ ବେଶରେ ରାଜ ଦରବାରରେ ଆସି ଉପସ୍ଥିତ ହୋଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଗ୍ରହ ନିର୍ମାଣର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ପ୍ରଦାନ କଲେ। ଛଦ୍ମବେଶୀ ବିଶ୍ୱକର୍ମା ବିଗ୍ରହ ନିର୍ମାଣ ପାଇଁ ରାଜାଙ୍କ ନିକଟରେ ଅନେକ ସର୍ତ୍ତ ରଖିଲେ। ସର୍ତ୍ତ ମୁତାବକ ସେ ଯେଉଁ କୋଠରୀରେ ବିଗ୍ରହ ନିର୍ମାଣ କରିବେ ସେହି କୋଠରୀର ସମସ୍ତ ଝରକା ଓ କବାଟ ବନ୍ଦ ରହିବ। କୋଠରୀର ଦ୍ୱାରକୁ କେବେ ବି କୌଣସି ପରିସ୍ଥିତିରେ ଖୋଲିବେ ନାହିଁ। ବିଗ୍ରହ ନିର୍ମାଣ ସମୟରେ ସେ କୌଣସି ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରିବେ ନାହିଁ। ବିଗ୍ରହ ନିର୍ମାଣ ଆରମ୍ଭ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ତାଙ୍କ ଉଦ୍ଦେଶ୍ୟରେ କୋଠରୀ ଭିତରକୁ କୌଣସି ଖାଦ୍ୟ ପାନୀୟ ପଠାଯିବ ନାହିଁ। ଆଉ ବିଗ୍ରହ ନିର୍ମାଣ କାର୍ଯ୍ୟ ସମାପ୍ତ ହେବା ପର୍ଯ୍ୟନ୍ତ ସେ ଉପବାସରେ ରହିବେ, କାରଣ ମଳମୂତ୍ର ତ୍ୟାଗ ନ କରି ଶରୀରକୁ ପବିତ୍ର ରଖିବେ। ବିଗ୍ରହ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ସେ ନିଜେ କୋଠରୀର ଦ୍ୱାର ଖୋଲି ବାହାରକୁ ଆସିବେ ଏବଂ ଖାଦ୍ୟ ପାନୀୟ ଗ୍ରହଣ କରିବେ। ରାଜା ଇନ୍ଦ୍ରଦ୍ୟୁମ୍ନ ଛଦ୍ମବେଶୀ ବିଶ୍ୱକର୍ମାଙ୍କ ସମସ୍ତ ସର୍ତ୍ତ ସ୍ୱୀକାର କଲେ। ଏହାପରେ ଛଦ୍ମବେଶୀ ବିଶ୍ୱକର୍ମା ବିଗ୍ରହ ନିର୍ମାଣ ପାଇଁ ଦାରୁ ସ୍ଥାପନ ହୋଇଥିବା କୋଠରୀ ଭିତରକୁ ପ୍ରବେଶ କରି ଦ୍ୱାର ବନ୍ଦ କରିଦେଲେ। କିଛି ଦିନ ବିତିଗଲା। ବିଗ୍ରହ ନିର୍ମାଣ ହେଉଥିବା କୋଠରୀ ଭିତରୁ ଆଉ କୌଣସି ପ୍ରକାର ଠକ୍ ଠକ୍ ଶବ୍ଦ ଶୁଣାଗଲା ନାହିଁ, ଯାହାଫଳରେ ରାଣୀ ଗୁଣ୍ଡିଚାଙ୍କ ମନରେ ସଂଶୟ ସୃଷ୍ଟି ହେଲା। କାଳେ ସେହି ବୃଦ୍ଧ ବ୍ରାହ୍ମଣର ମୃତ୍ୟୁ ହୋଇଗଲା କି? ଏ କଥା ଭାବି ତାଙ୍କ ମନ ବିଚଳିତ ହୋଇଗଲା। ସେ ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ।
ରାଜାଙ୍କ ପାଖକୁ ଯାଇ ନିବେଦନ କଲେ। ବିଗ୍ରହ ନିର୍ମାଣ ହେଉଥିବା କୋଠରୀର ଦ୍ୱାର ଖୋଲିବା ପାଇଁ। କୋଠରୀ ଭିତରେ ବୃଦ୍ଧ ବ୍ରାହ୍ମଣ ଜଣକ ଜୀବିତ ଅଛନ୍ତି ନା ମୃତ ହୋଇଛନ୍ତି ଏହି ବିଷୟରେ ଜାଣିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ଅନୁରୋଧକୁ ଅସ୍ୱୀକାର କରିପାରିଲେ ନାହିଁ। ତେଣୁ ବିଗ୍ରହ ନିର୍ମାଣ ହେଉଥିବା କୋଠରୀର ଦ୍ୱାର ଖୋଲିଦେଲେ। କୋଠରୀ ଭିତରକୁ ଯାଇ ଦେଖିଲେ ବୃଦ୍ଧ ବ୍ରାହ୍ମଣ କୋଠରୀ ଭିତରେ ନାହାନ୍ତି। ଆଉ 3 ଗୋଟି ମୂର୍ତ୍ତି ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛନ୍ତି। ଏହା ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ବିସ୍ମିତ ହେଲେ। କ'ଣ କରିବେ କ'ଣ ନ କରିବେ କିଛି ସ୍ଥିର କରିପାରିଲେ ନାହିଁ। ଶେଷରେ ଉପାୟ ଶୂନ୍ୟ ହୋଇ ପୁଣି ନୀଳମାଧବ ବିଷ୍ଣୁଙ୍କ ଶରଣାପନ୍ନ ହେଲେ। ଏହି ସମୟରେ ତାଙ୍କ କର୍ଣ୍ଣଦ୍ୱୟରେ ଦୈବବାଣୀ ଶ୍ରବଣ ହେଲା। ଆଉ ସେହି ଦିନଠାରୁ ସେହି ଅର୍ଦ୍ଧନିର୍ମିତ ମୂର୍ତ୍ତିଗୁଡ଼ିକୁ ମନ୍ଦିରରେ ସ୍ଥାପନ କରି ପୂଜା କରାଗଲା। ବାସ୍ତବରେ ଯଦି ଦେଖାଯାଏ ଏହି ଉପାଖ୍ୟାନର କୌଣସି ଐତିହାସିକ ସତ୍ୟତା ନାହିଁ। ତାହା ସମ୍ପୂର୍ଣ୍ଣ ଭାବେ ଏକ ମନଗଢ଼ା କାହାଣୀ ଅଟେ। ତାହାର ସ୍ପଷ୍ଟ ପ୍ରମାଣ ଶ୍ରୀକୃଷ୍ଣଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ସମୁଦ୍ରରେ ଭସାଇ ଦେବା ପରେ ତାହା ଦାରୁ ଅର୍ଥାତ୍ କାଠଗଣ୍ଡିରେ ପରିଣତ ହେବା ବିଷୟରେ ସୂଚିତ ହୁଏ ଯେ, କାରଣ ଶ୍ରୀକୃଷ୍ଣଙ୍କ ଅର୍ଦ୍ଧଦଗ୍ଧ ରକ୍ତ ମାଂସ ହାଡ଼ର ଶରୀର ସମୁଦ୍ରରେ ଭାସିବା ପରେ ଏକ ଦାରୁ ଅର୍ଥାତ୍ କାଠଗଣ୍ଡିରେ ପରିବର୍ତ୍ତନ ହେବା ବିଷୟ ସମ୍ପୂର୍ଣ୍ଣ ଭାବେ ଅବାସ୍ତବ, ଅସଙ୍ଗତ, ମିଥ୍ୟା ଉପରେ ଆଧାରିତ, ଅବୈଜ୍ଞାନିକ ଏବଂ ବିବେକ ଅସମ୍ମତ ବିଷୟ ଅଟେ। ଭିଡ଼ିଓଟି ଲମ୍ବା ହୋଇଯିବା କାରଣରୁ ଏତିକିରୁ ଆମର ଉପସ୍ଥାପନ ବନ୍ଦ କରୁଛୁ। ଏହି ପର୍ଯ୍ୟନ୍ତ ଏ ଟପିକ୍ ସରିନାହିଁ। ପୁଣି ନେକ୍ସଟ ଅଧ୍ୟାୟରେ ପାର୍ଟ 3 ଭିଡ଼ିଓ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଝୁମେଇବା ପାଇଁ ଆମେମାନେ ଉପସ୍ଥାପନ କରିବୁ। ଫ୍ରେଣ୍ଡସ୍, ସର୍ବଶେଷରେ ଗୋଟିଏ କଥା କହିବି, ଯେଉଁମାନେ ପକ୍ଷପାତ ଶୂନ୍ୟ ହୋଇ ନିଜର ବୁଦ୍ଧି, ଜ୍ଞାନ, ବିବେକ ଓ ବିଚାର ଶକ୍ତିକୁ ଉପଯୋଗ କରି ପ୍ରତ୍ୟେକ ବିଷୟର ସତ୍ୟାସତ୍ୟ ନିର୍ଣ୍ଣୟ କରନ୍ତି ଏବଂ ଯାହା ସତ୍ୟ ତାହା ଗ୍ରହଣ କରି ଅସତ୍ୟକୁ ତ୍ୟାଗ କରନ୍ତି, ସେହିମାନଙ୍କ ଉଦ୍ଦେଶ୍ୟରେ ଆମମାନଙ୍କର ଏଇ ଛୋଟିଆ ପ୍ରୟାସଟିଏ। ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପାର୍ଟ 3 ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।